ସୁନିତ ମା, ବେଳ ଆସି କେତେ ହେଲାଣି, ତମେ କୁଆଡ଼େ ଗଲ? ହଁ, କିରା ହେଲା? କିରା ନାଗି ଡାକୁଛ? ଗଲ ଟିକେ ମୋ ଛତାଟା ନେଇ ଆସ, ମୁଁ ଜମି ଆଡ଼େ ବୁଲି ଆସେ। ହଁ ହଁ, ଆଣୁଛି। ଜମି ଆଡ଼ୁ ବୁଲି ବୁଲାକିରି ଆସ, କାଲି ତ ଧାନ କାଟବା, ଆଉ ମୁଲିଆ ମଜୁରି ବି ଦେଖି ଦୁଖାକିରି ବୁଝି ବୁଝାକିରି ଆସିଥିବ। ହଉ ହଉ ଠିକ୍ ଅଛି, ମୁଁ ଯାଇକିରି ବୁଝିକିରି ଆସେ। ଆଉ ଦିଦି ନମସ୍କାର, ଆଜି ଏପଟେ କୁଆଡ଼େ ଆସିଥିଲେ? ନମସ୍କାର। ଏ ତୁମ ଗାଁରେ କାଲି ଗୋଟେ କ୍ରପ୍ କଟିଂ ଅଛି, ତ ଆସିଥିଲି ସେ ଜମିଟା ଟିକେ ଦେଖିବାକୁ। ଆଉ ତୁମେ କେବେ ଧାନ କଟାକୁଟି କେବେ ତୁମର ହେବ? ହଁ ପରା ଦିଦି, ସେଥିପାଇଁ ଜମି ଦେଖି ଆସିଛି। ହେଲେ ଦିଦି, ମୋ ଜମିଟା କାଲିକେ କାଟିଲେ ହେବ କି ଆଉ କେତେ ଦିନ ଯିବ ଟିକେ କହନ୍ତୁ। ଦେଖ, କ୍ଷେତର ଯଦି ଶତକଡ଼ା 80% କେଣ୍ଡା ନଡ଼ା ବନ୍ନ ହୋଇଯାଇଥିବ, କିମ୍ବା ଗୋଟେ କେଣ୍ଡାର 80-90% ଧାନ ପାକଳ ହୋଇଯାଇଥିବ, ତାହେଲେ ଧାନ କାଟିବା ଆବଶ୍ୟକ। ଧାନ କେଉଁ ଅବସ୍ଥାରେ ଥିଲେ ଏହା ଅମଳ ଉପଯୋଗୀ ବୋଲି ଜଣାଯାଏ। କ୍ଷେତରେ 80% କେଣ୍ଡା ନଡ଼ାବର୍ଣ୍ଣ ହୋଇଗଲେ ଓ କେଣ୍ଡାରେ 80-90% ପାକଳ ହୋଇଥିଲେ ଅମଳ ଉପଯୋଗୀ ବୋଲି ଜଣାଯାଏ। ଚାଲ ଦେଖିଦେବା ହେଲାଣି କି ନାହିଁ ଯେ। ଦେଖ, ମୁଁ ତୁମକୁ ଯେମିତି କହୁଥିଲି, ଏ କେଣ୍ଡାର 80-90% ଧାନ ପାଚିଗଲାଣି, ଏବେ ଏଇଟା ତୁମେ କାଲି ଧାନ କାଟିପାରିବ। ହଉ ଠିକ୍ ଅଛି ଦିଦି, ମୁଁ କାଲି ଆଡ଼େ କାଟିବି। ଆଉ ଆରେ ଭାଇ, କୁଆଡ଼େ ଯାଇଥିଲୁ? କହନା ଭାଇ, କାଲି ଧାନ କାଟିବି ତ ମଲିଆ ଖୋଜି ଯାଇଥିଲି, କିନ୍ତୁ କୌଣସି ମଲିଆ ପାଇଲିନି। ମୁଁ ବହୁତ ହଇରାଣ ହରକତ ହେଉଛି, କ'ଣ କରିବି, ବୁଦ୍ଧି ଦିଶୁନି। ଏପଟେ ବର୍ଷା ବାହାରିଗଲାଣି, ଯଦି ବର୍ଷା ହୋଇଯାଏ ସବୁ ଧାନ କ୍ଷେତ ନଷ୍ଟ ହୋଇଯିବ। ଆରେ ଭାଇ, ଏଇ କଥାକୁ ତୁ ଏତେ ଚିନ୍ତା, ଆଜିକାଲି ନୂଆ ରିପର ମେସିନ୍ ଆସିଲାଣି, ସେ ଭଡ଼ା ନେଇ ଆସି ତୁ ଶୀଘ୍ର ଧାନ କାଟିଦେ। ଆରେ ଭାଇ, ସେ ଆରପଡ଼ା ମଦନ ପାଖରେ ଧାନ କଟା ମେସିନ୍ ଅଛି, ତୁ ତାକୁ ଯାଇ ଅତି ଶୀଘ୍ର ଆଣି ଧାନ କାଟିଦେ। ସତରେ ନନା, ଏମିତି ଧାନ କଟା ଯନ୍ତ୍ର ବାହାରିଲାଣି, ମୁଁ ତାକୁ ଦେଖିନି କି ଜାଣିନି, ତାକୁ ମୁଁ କିପରି ବ୍ୟବହାର କରିବି? ଓହୋ, ତୁ କାହିଁକି ବ୍ୟସ୍ତ ହେଉଛୁ? ତୁ ତା ପାଖକୁ ଯା, ତା ଡ୍ରାଇଭର ଅଛି, ସେ ମେସିନ୍ ଆଣି ତ ଧାନ କାଟିଦେବ, ତୁ ବ୍ୟସ୍ତ ହେଉଛୁ କାହିଁକି? ଶୁଣ ନା, ତୁମେ ଭଲ କଥା ଟିକେ କହିଲ, ମୁଁ ଯାଏ ତା ପାଖରୁ ବୁଝି ଆସେ। ଆଉ ଦିଦି ନମସ୍କାର, ବସନ୍ତୁ। ଏଗୁଡ଼ା କ'ଣ କରୁଛ? କାଲି ତ ବେଙ୍ଗଳା ବେଙ୍ଗଳି ସଲା, ସପଡ଼ା ପାରିଛି ଧାନରା ଶୁଖେଇବା ପାଇଁ। ଆଉ ଶୁଣ, ଧାନକୁ କେବେ ବି ଏମିତି ସପରେ ଶୁଖେଇବା କଥା ନୁହେଁ। ଧାନକୁ ଅମଳ ପରେ ସବୁବେଳେ ପ୍ଲାଷ୍ଟିକ ଚଦର, ସିମେଣ୍ଟ ଚଟାଣ କିମ୍ବା ପଥର ଚଟାଣ ଉପରେ 2-3 ଟାଣ ଖରାରେ ଶୁଖେଇବା ଦରକାର। ଧାନ ଅମଳ ପରେ ଏହାକୁ କିପରି ଭାବରେ ଶୁଖାଇବା ଉଚିତ? ଧାନ ଅମଳ ପରେ ଧାନକୁ ପ୍ଲାଷ୍ଟିକ ଚଦର, ସିମେଣ୍ଟ ଚଟାଣ କିମ୍ବା କଠିନ ଚଟାଣ ଉପରେ ଖରାରେ ଭଲ ଭାବରେ 2-3 ଥର ଶୁଖାଇବା ଉଚିତ।
ଦିଦି, 2-3 ଖରା ଶୁଖିଲା ପରେ ଆମେ କେମିତି ଜାଣିବୁ ଯେ ଧାନଟା ଶୁଖିଲା ବୋଲି? ଆଉ ଆମେ ବିହନ ରଖିବୁ ଧାନକୁ 2-3 ଦିନ ଖରାରେ ଶୁଖିଲା ପରେ ଦାନ୍ତରେ କାମୁଡ଼ିକି ଦେଖିବେ, ଯଦି ଟକ୍ କରି ଶବ୍ଦ ହେବ ଜାଣିବେ ଧାନ ଠିକ୍ ଶୁଖିଛି ବୋଲି। ଧାନକୁ ଯଦି ସାଇତିକି ରଖିବାକୁ ଚାହୁଁଥିବେ, ଶୁଖିଲା ନିମ୍ବ ପତ୍ର, କରଞ୍ଜ ପତ୍ର କିମ୍ବା ବେଗୁନିଆ ପତ୍ର ଧାନର ଶତକଡ଼ା 1 ଭାଗ ମିଶାଇ ରଖିବା ଉଚିତ। ଧାନକୁ ଭବିଷ୍ୟତ ପାଇଁ ସାଇତି ରଖିଲେ ଏହା ସହ କ'ଣ କ'ଣ ସବୁ ମିଶାଯାଏ? ଧାନକୁ ଭବିଷ୍ୟତ ପାଇଁ ସାଇତି ରଖିବାକୁ ହେଲେ ଧାନ ସହ ଶୁଖିଲା ନିମପତ୍ର, ବେଗୁନିଆ ପତ୍ର ଓ କରଞ୍ଜ ପତ୍ର ଶତକଡ଼ା 1 ଭାଗ ମିଶାଇ ରଖାଯାଏ। ଯଦି ଅମାର ଘରେ ଧାନ ଭାଡ଼ିରେ ସାଇତିକି ରଖିବାକୁ ଚାହୁଁଥିବେ, ତାହେଲେ ଉଭୟ କାନ୍ଥରୁ 1 ଫୁଟ ଏବଂ ତଳୁ ଉପରୁ 3 ଫୁଟ ଛାଡ଼ିକି ଧାନ ସାଇତି ରଖିବା ଉଚିତ। ବାଉଁଶ କୋଠି, ଧାତବ କୋଠି କିମ୍ବା ପକ୍କା କୋଠି ଆଦି ଧାନ ସାଇତି ରଖିବା ପାଇଁ ବେଶ ଉପଯୋଗୀ। ହଉ ଦିଦି, ଧାନ ଅମଳ କଥା ଓ ସାଇତି କଥା ଆମେ ତ ଜାଣିନଥିଲୁ, ଆପଣ ଆସି ଏତେ ବୁଝାବୁଝି କଲେ, ଆପଣଙ୍କୁ ଧନ୍ୟବାଦ।